ଆଜିଠାରୁ ମୋର ଗୋଟିଏ ଉଦ୍ଦେଶ୍ୟ ପାଠ ପଢ଼ିବି, ଟପର ହେବି। 24 ଘଣ୍ଟାରୁ 22 ଘଣ୍ଟା ପରିଶ୍ରମ କରିବି, ବାପା ବୋଉଙ୍କ କଥା ମାନିବି, ମୋବାଇଲ କିଛି ବି ଦେଖିବିନି, ପାଠ ପଢ଼ିବି, ଟପର ହେବି। ଓଡ଼ିଶା ମୋତେ ନେଇ ଗର୍ବ ଅନୁଭବ କରିବ। ସବୁ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ମୁଁ ଗୋଟେ ଉଦାହରଣ ପାଲଟିବି, ପାଠ ପଢ଼ିବି, ଟପର ହେବି। ଗୋଟେ ମିନିଟ୍ ମାନେ ପାଠ ପଢ଼ିବି, ଟପର ହେବି, ତାପରେ ଦେଖିବାକୁ ପୁରା ସୁନ୍ଦର ଅଛି। ମାନେ କାଲି ସକାଳୁ ତ ଆମ ଘରେ ପୁରା ପୁଅ ପିଲାଙ୍କ ଲାଇନ୍ ଲାଗିବ, ତାପରେ ମୋର ବାହାଘର ହେବ, ତାପରେ ମୋ ସ୍ୱାମୀ ଯଦି କହିବ ଚାକିରି ବାକିରି ତୁ କିଛି କର, ମୁଁ ଏତେ ପାଠ ପଢ଼ିଲି, ଟପର ହେବି, ଚାକିରି ବାକିରି କରିବି, ତାର ମାନେ ତ କିଛି ରହିବନି। ନାଇଁ ମୁଁ କହିଲି ଯିବ ସରି ପାଠପଢ଼ା ପଢ଼ିବିନି, ଆଉ ପାଠପଢ଼ା ପଢ଼ିବିନି ମତେ ହବ। ଏ ବୋଉ ପଖାଳ ବାଢ଼େ ଖାଇବା, ପାଠପଢ଼ା ପଢ଼ିବିନି।